ଦ୍ୱିତୀୟ ଶ୍ରେଣୀ ବହିରେ ଥିବା ହସ ଖୁସି ବହିରେ ଥିବା ହୋଇ ସମୁଦି, ପାଠ 4, ହୋଇ ସମୁଦି। ଦ୍ୱିପହର ବେଳା ହୋଇଥାଏ। ଦ୍ୱିପହର ବେଳା ହୋଇଥାଏ। ଅନୁବୈଦ ଖଟରେ ଶୋଇଥାଏ। ଅନୁବୈଦ କୋଉଠି ଶୋଇଥାଏ? ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ତା ସମୁଦି କିଏ? ଗଧିଆ। ତା କଥା ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। କ'ଣ ଭାବିଲା? ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ସମୁଦି ଘରକୁ ଯାଇକି ତା ଦ୍ୱାରକୁ ଠକ୍ ଠକ୍ କଲା, କବାଟ ଠକ୍ ଠକ୍ କଲା। ଗଧିଆ ଧୀରେକି ହଁ କହିଲା। ଠକ୍ ଠକ୍ ଶୁଣି ଗଧିଆ ଆସି ତାକୁ ଦ୍ୱାର ଖୋଲିଲା, ମାନେ କବାଟ ଖୋଲିଲା। ବୁଝିପାରିଲ? ଏଠି ଦେଖୁଛୁ, ଦୁଇ ସମୁଦି କେମିତି କଥା ହଉଛନ୍ତି। ଗଧିଆ ଆସିକି ଦ୍ୱାର ଖୋଲୁଛି, ଦେଖିପାରୁଛ? ଅନୁବୈଦ ତା ମୁହଁ ଦେଖି ପଚାରିଲା, "କ'ଣ ହୋଇଛି ସମୁଦି?" ଅନୁବୈଦ ତାକୁ କ'ଣ ପଚାରିଲା? "କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦେଖୁ ଦିଶୁଛି?" ଗଧିଆ କହିଲା, "କିଛି ଦିନ ହେଲା ଜ୍ୱର ହୋଇଛି।" ଜ୍ୱର ହେବାର କାରଣ ବିଷୟରେ ଅନୁବୈଦ ପଚାରିଲା। ଗଧିଆ କହିଲା, "କ'ଣ ହୋଇଛି ସମୁଦି? ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ।" ବିଲେଇ ନାନୀର ସରାଗ ଦେଖି କ'ଣ କହିଲା? ସିଏ ମନା କରିପାରିଲା ନାହିଁ। "ଖାଇଦେଲି। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା।" ସେ ଲୋଭ ସିନା ଖାଇଦେଲା, ଘରକୁ ଫେରିଲା ପରେ ତାର ପେଟ ଖରାପ ହେଇଗଲା। ବୁଝିପାରୁଛ? ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର ହେଇଛି। ଆଉ ପେଟ ଖରାପ ହେଇକି ତା ପରଠୁ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ସେ ବାସି ଯେମିତି ସିଙ୍ଗଡ଼ା ଖାଇଛି, ଆଳୁଚପ ଖାଇଛି, ତା ଆଗରୁ ତାର ଶ୍ୱାସ ରୋଗ ଥିଲା, ସେ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି ତାକୁ। ତାକୁ କ'ଣ ଲାଗୁଛି? ଧଇଁସଇଁ ଲାଗୁଛି। ଅନୁବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, "ଡର ନା, ତୁମର କିଛି ହେବ ନାହିଁ।" ଅନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ଅନୁବୈଦ କହିଲା, "ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ।" ଅନୁବୈଦ କ'ଣ କହିଲା? କହିଲା, "ସମୁଦି, କଥାଟାକୁ ଗଣ୍ଠି ପକାଇ ରଖ।" କି କଥା କହିଲା? ଖାଇବା ଦରବ ପଚାସଡ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ବୁଝିପାରିଲ? ଅନୁବୈଦ ତା ସମୁଦି କ'ଣ କହିଲା? ଖାଇବା ଦରବ ପଚାସଡ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ଭୋକରେ ପଛେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ବୁଝିପାରିଲ? ସେପରି ପଚା ଜିନିଷ କେବେ ଖାଇବ ନାହିଁ, ପେଟ ଖରାପ ହବ। ବୁଝିପାରିଲ?